ପାଞ୍ଜିରେ ବି ହିଞ୍ଜିଳି ଦୁଃଖ। ବିଜେଡି ଶାସନରେ ଅସହାୟ ଓଡ଼ିଆ ଶ୍ରମିକ, ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ କ୍ଷେତ୍ରରେ ଦାଦନ ଯନ୍ତ୍ରଣାର କରୁଣ ଚିତ୍ର। ଆନ୍ଧ୍ରରେ ବନ୍ଧକ 9 ବର୍ଷର କୁନି ଝିଅ ସହ କଣ୍ଟାଭାଞ୍ଜିର ଶ୍ରମିକ ପରିବାର। 25 ବର୍ଷର ଅପାରଗ ସରକାରକୁ ହଟାଇବାକୁ ଧର୍ମେନ୍ଦ୍ରଙ୍କ ଆହ୍ୱାନ। ନିର୍ଯାତିତ ଶ୍ରମିକ ପରିବାରକୁ ଉଦ୍ଧାର କରିବେ କି ନବୀନ ସରକାର? ମୁଁ ଅନୁରୋଧ କରୁଛେ ଯେ ମୋର ଛୁଆକେ ଆର ମୋର କନିଆ ଦୁଇଟାକେ ଆଣିଦିଅ, ସରକାରକୁ ଅନୁରୋଧ କରୁଛେ। ଦ୍ରୁପଦଙ୍କ ଗୁହାରି ଶୁଣିଛନ୍ତି ତ ବିଜେଡି ମୁଖିଆ? ଆପଣ ଯେଉଁ ଅଞ୍ଚଳ ନିର୍ବାଚନ କ୍ଷେତ୍ର ଭାବେ ବାଛିଛନ୍ତି, ଇଏ ସେହି ଇଲାକାର ଲୋକ। ଆପଣଙ୍କ 25 ବର୍ଷର ସରକାର ଓଡ଼ିଶାବାସୀଙ୍କୁ ରୋଜଗାର ଯୋଗାଇବାରେ ବିଫଳତାର ଇଏ ହେଉଛି ପରିଣାମ। କୁନି ଝିଅ ସହ ପରିବାରକୁ ଉଦ୍ଧାର ପାଇଁ ଦ୍ରୁପଦଙ୍କ କରୁଣ ନିବେଦନ ଆପଣଙ୍କ କାନରେ ପଡ଼ୁଛି ତ? ଦାଦନ ଖଟିବାକୁ ଯାଇ ପଡ଼ୋଶୀ ଆନ୍ଧ୍ରପ୍ରଦେଶରେ ବନ୍ଧକ ପଡ଼ିଛନ୍ତି 9 ବର୍ଷର କୁନି ଝିଅ ଓ ସ୍ତ୍ରୀ ସହ ଦ୍ରୁପଦ ବଞ୍ଚୋରଙ୍କ ପରିବାର। ଭିଡ଼ିଓ ମାଧ୍ୟମରେ ଉଦ୍ଧାର ପାଇଁ ଆକୁଳ ନିବେଦନ କରିଛନ୍ତି ବଙ୍ଗମୁଣ୍ଡା ବ୍ଲକ ବେଲପଡ଼ା ଗ୍ରାମ ପଞ୍ଚାୟତ ଚଉଳିଆ ଗ୍ରାମର ଦ୍ରୁପଦ। ଟଙ୍କାର ଲୋଭ ଦେଖାଇ ଆନ୍ଧ୍ରପ୍ରଦେଶ ଚିତ୍ତୋର ଜିଲ୍ଲାର ଏକ ଇଟା ଭାଟିରେ ନିୟୋଜିତ କରିଥିଲା ଦାଦନ ସର୍ଦ୍ଦାର ବୁଟୁଲ କୁମାର। ବେଆଇନ ଭାବେ ଶିଶୁଙ୍କୁ କାମରେ ଲଗାଇବା ସହ ସର୍ଦ୍ଦାର ଅସହ୍ୟ ନିର୍ଯାତନା ଦେଉଥିବା ଅଭିଯୋଗ କରିଛନ୍ତି ଦ୍ରୁପଦ। ଜୀବନ ବିକଳରେ କିଛି ଦିନ ତଳେ ସେଠାରୁ ଲୁଚି ପଳାଇ ଆସିବା ସହିତ ଭିଡ଼ିଓ ମାଧ୍ୟମରେ ଉଦ୍ଧାର ପାଇଁ ସରକାରଙ୍କୁ କରିଛନ୍ତି ନିବେଦନ। ମୋତେ ପିଟିଲା ମାଲାକେ ମୁଁ ରାତି ରାତି ଲୁକୁନି ଆର ପଳେଇନି, ଖାଲି କାମ ସଦାବେଳେ କର ନେଇ କଲି, ରାତ ଭୋଇରେ ଅଗୁରି ଶୋଇ ଦେଇନି। ଛୁଆମାନଙ୍କୁ ଛୋଟ ଛୁଆ ଗୋଟେ ଆସେ 9-10 ବର୍ଷର ଛୁଆ, ସେ ଛୁଆକେ ପିଟା ମରା କରସି, ସେ ଛୁଆ କାମ କରୁଛି ଯେ ବିହୋସି ଯେ ମୋର ଦୁଇଟା ବୁଢ଼ୀ, ସେଟା ମୁଁ ଖୁଆ ପିଆ ନେଇ କରିଦେବ ନା, ରାତ ଆର ଦିନ କାମ କରାଉଛି ନା। ମୁଁ ଅନୁରୋଧ କରୁଛେ ଯେ ମୋର ଛୁଆକେ ଆର ମୋର କନିଆ ଦୁଇଟାକେ ଆଣିଦିଅ, ସରକାରକୁ ଅନୁରୋଧ କରୁଛେ। ତଥ୍ୟ କହୁଛି କଣ୍ଟାବାଞ୍ଜିରୁ ପ୍ରତିବର୍ଷ 1 ଲକ୍ଷରୁ ଅଧିକ ଲୋକ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଉଛନ୍ତି। ବେଆଇନ ଶ୍ରମିକ ଚାଲାଣରେ ବଡ଼ ନେତାଙ୍କ ଆଶୀର୍ବାଦ ଥିବାରୁ କଣ୍ଟାବାଞ୍ଜିର ଗରିବ ଲୋକଙ୍କୁ ବେଧଡ଼କ ଭାବେ ବାହାର ରାଜ୍ୟକୁ ନେଇ ବନ୍ଧକ ରଖି ମାଲେମାଲ ହେଉଛନ୍ତି ଦଲାଲ। ଶନିବାର କଣ୍ଟାବାଞ୍ଜିକୁ ହିଞ୍ଜିଳି କରାଇ ନ ଦେବାକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆହ୍ୱାନ ଦେଇଥିବା ବେଳେ ରବିବାର ସାମ୍ନାକୁ ଆସିଛି ଏହି ଅଭାବନୀୟ ଦୃଶ୍ୟ। ଯେ ମୁଖ୍ୟମନ୍ତ୍ରୀ ହିଞ୍ଜିଳିରୁ 24 ବର୍ଷ ପ୍ରତିନିଧିତ୍ୱ କଲେ, ସେ ଗୋଟିଏ ଶ୍ୱେତପତ୍ର ପ୍ରକାଶ କରୁ ଯେ ହିଞ୍ଜିଳିରେ କେତେ ଯୁବକ ଯୁବତୀକୁ ସିଏ ଚାକିରି ଦେଲେ, ରୋଜଗାର ଦେଲେ, ସ୍ୱରୋଜଗାର ଦେଲେ। ହେଲେ କହିବେ ଆସିକି ଆମେ କଣ୍ଟାବାଞ୍ଜିରେ କେନ୍ତା କରମୁ, ହିଞ୍ଜିଳି ମଡ଼େଲଟା କଣ୍ଟାବାଞ୍ଜି କରମୁ କହିବା ଦରକାର ଏଠି। ଆମେ କଣ୍ଟାବାଞ୍ଜିକୁ ହିଞ୍ଜିଳି କରାଇଦେବା, ଭାଇ ଭଉଣୀ ମାନେ କଣ୍ଟାବାଞ୍ଜିକୁ ହିଞ୍ଜିଳି କରାଇବା। 25 ବର୍ଷ ଧରି ନବୀନ ପ୍ରତିନିଧିତ୍ୱ କରିବା ପରେ ବି ଦାଦନ ଚାଲାଣର ହବ୍ରେ ପରିଣତ ହୋଇଛି ହିଞ୍ଜିଳି କାଟୁ। ବହୁ ଗାଁରେ ଲୋକଙ୍କ ଘରେ ତାଲା ଝୁଲୁଛି। ଗୋଟିଏ ଦାଦନଗଡ଼ରୁ ଆଉ ଏକ ଦାଦନଗଡ଼ କଣ୍ଟାବାଞ୍ଜିକୁ ଲଢ଼ିବାକୁ ଯାଇଛନ୍ତି ନବୀନ। ତେଣୁ ଦାଦନ ପ୍ରସଙ୍ଗ ଚଳିତ ନିର୍ବାଚନରେ କଣ୍ଟାବାଞ୍ଜିର ଭବିଷ୍ୟତ ପ୍ରତିନିଧି ବାଛିବାରେ ନିର୍ଣ୍ଣାୟକ ହେବ ବୋଲି କୁହାଯାଉଛି। କଣ୍ଟାବାଞ୍ଜିରୁ ହୁଲେଶ୍ୱର ହଂସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଫୋନ୍ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSC ଗୁରୁକୁଲ, ଗୋଠପାଟଣ, ଭୁବନେଶ୍ୱର। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।